ଉପରେ ଗୋଟେ ପରିବାର ଦେଇପାରିଲେନି ଏ ସରକାର, ଏକ ମାସ ହେଇଗଲା ଗୋଟିଏ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ। ଆମେ ଯେତେବେଳେ ପ୍ରତିବାଦ କରିକି କରିବା ପାଇଁ ଆସିଛୁ, ଆଜି ପୋଲିସ ମାନେ ଆମକୁ ଜୋର ଦବାର ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ କଳାହାଣ୍ଡି ଗସ୍ତକୁ କଣ ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଳାହାଣ୍ଡି, ଆଜି ସେ ପରିବାରକୁ ମଲମ ଦବା ପାଇଁ ତାଙ୍କ ଯୋଉ କଟାଗା ଅଛି ତାଦେହରେ ଚୂର୍ଣ୍ଣ ଲଗେଇବା ପାଇଁ, ତେଣୁ କେଉଁଠି ନା କେଉଁଠି ମନ୍ତ୍ରୀ ଯେ ପର୍ଯ୍ୟନ୍ତ ନ ବାହାରିଛନ୍ତି ଏ ଲଢେଇ ପୁରା ଚାଲିବ, ମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି ଏ ଲଢେଇ ପୁରା ମାତ୍ରାରେ ଚାଲିବ, ଆଦେ ଟିକେ ହେଲେ ସନ୍ଦେହ ନାହିଁ।